ଦେଖିବା ଘଣ୍ଟା ଠିକ୍ ଦୁଇଟା ସାଢ଼େ ଦୁଇଟା ବେଳକୁ ରହିବ, ଟିକେ ଫାଇରିଂଟା ହେବ କେମିତି ଦେଖାଯିବ ଫାଇରିଂ। ହ୍ୟାଲୋ, ୱେଲକମ୍ ବ୍ୟାକ୍ ଟୁ ଓଡ଼ି ମୋଟର ବ୍ଲଗ୍ସ। ମୁଁ ଅଛି ଏବେ ତାପଙ୍ଗରେ, ଦେଖ ଆସିଛୁ ଆଜି ଭାଇର ମୋର ଆସିଛୁ ଭିଡ଼ିଓ, ମୁଁ ଦେଖାଉଛି ଭାଇ ଭାଇକୁ ଦେଖାଉଛି ମୁଁ, ଦେଖ ଭାଇ ଛିଡ଼ା ହେଇଛି। ଆମେ ବର୍ତ୍ତମାନ ସେ ପାହାଡ଼କୁ ଯିବୁ, ଆଉ ବାଟ କେଉଁପଟେ ଆମେ ଜାଣିପାରୁନୁ, ଏଇପଟେ ଏମିତି ହେଇକି ବୋଧେ ଯିବୁ। ଠିକ୍ ଅଛି, ମୁଁ ଗଲେ ସେ ଉପରକୁ ଗଲେ ଦେଖେଇବି, ଚାଲେ ହେଲମେଟ୍ଟା ଧରିକି ଯିବା। ରାସ୍ତା ଦେଖୁଛ ତ, ପୁରା ଖତରନାକ ରାସ୍ତା, ଟାୟାର ଖରାପ ହେଇଯିବ ଗାଡ଼ିର। ଭାଇ ପହଞ୍ଚିଲ, ମନେ ପକା ଆମେ ସେଇପଟୁ ଯାଇଥିଲେ, ଆସିଥିଲେ ସେଇପଟୁ, ବୋଧେ ଉପରକୁ ରାସ୍ତା ଅଛି, ଦେଖିଲା ବେଳେ ଆମ ସହିତ ମହେ ମହେ ହେଇଗଲ। କେମିତି ଯିବୁ, ଏପଟେ ତ ଖୋଳା ହେଇଯାଇଛି, ଲେଫ୍ଟରେ ବାଇକ୍ ଯିବନି ବୋଧେ, ଏପଟେ ଜାଣିକି ଖୋଳି ଦେଇଛନ୍ତି ଯେ ଆମେ ସେଇଠିକି ଯିବାକୁ ପଡିବ ଯାହାହେଲେ। ଗାଡ଼ି ଏଇଠି ନବୁ କହୁଛୁ? ଆଉ ଗାଡ଼ି ଏଠି ରଖିବୁ? ଆମେ ସେଇପଟ ରାସ୍ତାରେ ଯିବାର ଥିଲା, ଆମେ ଭୁଲ ଏଇପଟେ ରାସ୍ତା ଭୁଲ ଦେଖ ଭାଇ, ଭୁଲ ଏଠି ଖୋଳି ଦେଇଛି, ଯେଉଁକି ଆମେ ସେପଟେ ଏମିତି ବୁଲିକି ଆସିଲୁ। ଭାଇ ଆମେ ଏଇ ଜାଗାରେ ଆସି ଏବେ ପହଞ୍ଚିଛୁ, କେମିତି ଲାଗୁଛି ଚାଟ? ଉପି କଣଟା କହିଲ ଅଙ୍କ? ଆଚ୍ଛା ଆଚ୍ଛା, ହେଲେ କଣ କରିବାକୁ ପଡିବ? ରାସ୍ତା ଅଛି, ସେଇ ରାସ୍ତା ନା ତଳ ତଳ ହେଇକି ହଉ ଶୁଣେ, ଆମେ ଏଇପଟେ ଯିବା ନହେଲେ ସେଇପଟେ ବି ଯାଇପାରିବା, କୋଉପଟେ ଯିବା କହ? ଦୁଇପଟେ କିନ୍ତୁ ରାସ୍ତା ଅଛି, ଏପଟେ ବୁଲିକି ଗଲେ ଯିବ, ଏପଟେ ଗଲେ ସିଧା ଗଲେ ଯିବ, ଗାଡି ନେଇ ହବ ନା ଏପଟୁ? ଗାଡି ସେଇ ଯିବ, ହଁ ସେଇଠୁ ତାପରେ ଚାଲିଯିବ। ହଉ ହଉ, ବର୍ତ୍ତମାନ ଗାଡି ସେଠି ଅଛି, ସେଠୁ ଏବେ ନେଇକି ଆସିବି ତଳ ଆଡ଼େ ଯିବି। ବର୍ତ୍ତମାନ ଆମେ ତଳକୁ ଯାଉଛୁ, ସେ ମଉସାଙ୍କୁ ଆମେ ପଚାରିଥିଲୁ, ସେ କହିଲେ ମୁଁ ତଳକୁ ଯାଇ ହବ, ତାଙ୍କ ତଳକୁ ମଉସା ଦେଖାଯାଉନାହାନ୍ତି, ସେ ଉପରେ ବସିଛନ୍ତି, ଦେଖାଯିବ ଏଠି ଯିଏ ଯିଏ ଆସିଥିଲେ ସମସ୍ତେ କମେଣ୍ଟ କର କିଏ କିଏ ଆସିଥିଲେ। ଥର ପାଇଁ ଆସିଛି ଭାଇର ମୋର ବାଇକ୍ଟା ଆଣିଗଲାନି, ଆମେ ସେଠି ପାର୍କ କରିଦେଲୁ, ତଳକୁ ଏତେ ଥର ଆଣ ପୁଣି ଉପରୁ ନିଅ, ଆଉ ବୁଲି ହବନି, ଚାଲ ଆଗ ଖାଇବା ସେଇପଟ ଜାଗା ଯାଇଥିଲୁ, ତାପରେ ଆମେ ଏମିତି ବୁଲିକି ଆସିବା
ତାପରେ ଏଇପଟେ ରାସ୍ତା ବନ୍ଦ ହେଲା ଆମେ ଆଉ ଥରେ ସେପଟେ ମୁଁ ବୁଲିକି ଆସିଲି ବୁଲିକି ଆସି ଲୋକମାନେ ଏବେ ବି ଅଛନ୍ତି ସେଠି ଭାଇ ଯିଏ ଜାଣିନ ମ୍ୟାପ୍ରେ ଦେଖିକି ଭୁଲ୍ରେ ବି ଆସନି ଆମେ ମ୍ୟାପ୍କୁ ଦେଖିକି ହଇରାଣ କରିଦେଲା ମ୍ୟାପ୍ ଆମକୁ ବହୁତ ଜାଗା ବୁଲି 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 ଲାଷ୍ଟକୁ ପଚାରିକି ଆସିକି ଜାଗାରେ ପହଞ୍ଚିଲୁ କେତେ ଜାଗାଟା ହେଲା ନିଜର ତାପ ବର୍ଷାଉଳି ୟା ନାଁଟା ହେଲା ବର୍ଷାଉଳି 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 ତାପରେ ସେପଟଟା ହେଲା ଦୁଇ ନମ୍ବର ଏ ଯେଉଁଟା ଚାଲିଛି ବର୍ତ୍ତମାନ ସେ ହେଲା ହାତିଆ ଏ ମୁଣ୍ଡିଆ ଏବେ ଏଇ ବର୍ଷ ଷ୍ଟାର୍ଟ ହେଇଛି ଏଇ ବର୍ଷ ଏ ବର୍ଷ ସେ ତାକୁ ଚଲେଇବା ଚଲେଇବାର ନଥିଲା ୟାକୁ ବାଗେଇ ବୋଲି କହୁଥିଲେ ଏଇଟା କାଇଁ ବାଗେଇ ପାଇଲେ ତାହେଲେ ଏକୁମାରେ ଏକୁମାରେ ଯେତିକି ଲାଭ ଏକୁମାରେ ନା ଏ ଖାଲ କରିଦେଲା ତୁ ବନ୍ଦ କରିଦେଲେ ନା ଏଇ ଖଣ୍ଡ ରଖିଦେଲେ ତାକୁ ଯିବା ଆସିବା କରିବ ଏ ଖଣ୍ଡ ଟିକେ ହେଇପାରିଲାନି ତାକୁ ଫିକ୍ସ କଲାନି ସେ ମାଲିକ ଛାଡ଼ିଦେଇ ପଳେଇଲା ଯଦି ଉପରକୁ ଯଦି ଯିବାକୁ ହେଲେ କେଉଁପଟେ କେମିତି ଏପଟେ ଏଇନା ଯିବାର ରାସ୍ତା ନାହିଁ କାରଣ ସେପଟେ ଗୋଟିଏ ରାସ୍ତା ଅଛି ମୁଁ ଆରପଟେ ଯେଉଁ କେଉଁପଟେ ହେଲା ଆମେ ଫାଷ୍ଟ ସେଇପଟେ ଯାଇଥିଲୁ ଦେନ୍ ସେଇପଟେ ରୋଡ଼ ଯେଉଁ ବନ୍ଦ ଅଛି ଆମେ ସେପଟେ ଯିବାଟା ଏଇ ଯେଉଁ ରାସ୍ତା ଏଇ କୋଣରେ ଗୋଟେ ପୁଣି ଏମିତି ଗୋଟେ ରାସ୍ତା ଅଛି ଅଛି ଆଉ ଉପରକୁ ବସିବ ବେଶୀ ବାଟ ନାହିଁ ପାଣି ପାଣି ଖାଇକି ମାଟିରେ ବାସିଗଲାଣି ସେଇଠୁ ଅଳ୍ପ ଟିକିଏ ରାସ୍ତା ଅଛି ଜଣେ ଲୋକ ଆସିଲା ଭଳିଆ ଯେତେବେଳେ ଫାଷ୍ଟ ଏଠି ଲୋକ ଜଏନ୍ କଲେ ଗୋଟେ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଗୋଟେ ଯୋଡ଼େକି ଆସିଲେ ନୀଳ ପାଣି କଳା ପାଣି ତିନି ପ୍ରକାର ପାଣି ଥାଏ ତାକୁ ସିଏ ସେଇ ସମୟରେ ଗାଡ଼ି ଆଉ ଜାଗା ହେଲାନି ଗାଡ଼ି ନ ଜାଗା ହେଲା ତ ଆମର ଏଡ଼ ଘଣ୍ଟା ହେଲା ସିଏ ସେ ସେ କମରେ ଗାଡ଼ି ଫାଡ଼ି ନହେଲେ ଜାଗା ହେବାକୁ ଲୋକ ଅଧିକ ହେବାକୁ ଆମର ତାପଙ୍କ ଲୋକ ପିଲା ସବୁ ତମର ବୟସ ପିଲା ସବୁ ଭଲ ବାଇଚାନ୍ସ କ'ଣ ଚେଞ୍ଜ ନାଇଁ ହେବ କ'ଣ ହେବ କ'ଣ କରି ଜଗିକି ପଚାଶ ଟଙ୍କା ତିରିଶ ଟଙ୍କା କୋଡ଼ିଏ ଟଙ୍କା କଲେକ୍ସନ୍ କଲେ ମିଡ଼ିଆ ଗଲା ଆଉ ବ୍ୟାନ୍ ଫ୍ୟାନ୍ ଯେମିତି ଆସିଲା ସେ ଷ୍ଟ୍ରାଇକ୍ କଲେ ତା'ପରେ ଯାଇକି ଏବେ ଗୋଟେ ପିଲା ଏଇଟା ବ୍ୟାନ୍ ହେଇଯାଇଥିଲା ଏବେ ଏଇଠି ଗୋଟେ ପିଲା ଆସିଥିଲା ଯେ ତିନି ଜଣ ଆସିଥିଲା ସାଙ୍ଗ ଗୋଟେ ଗାତ ମରାହେଉଛି ସେଠି ଗୋଟେ ନା ଦୁଇଟା ଭିତରେ ଖାଇବେ ଦେଖିବେ କେମିତି ଦେଖା ହେଉଛି ମାନେ ଆସିପାରିବ ସେମିତି କିଛି ରିକ୍ସ ନାହିଁ ରିକ୍ସ ସେମିତି ନାହିଁ କେବଳ ରାତିରେ ଯଦି କିଏ ବୁଲାବୁଲି କରୁଥିବ ସେଇମାନେ ଆଟ୍ରାକ୍ଟ କରିପାରି କରିପାରିବେ ଦିନ ବେଳେ ପ୍ରଶ୍ନ ନାହିଁ ତମର ସେପଟ ଲୋକ ସବୁ ଯେଉଁ ଆସୁଛନ୍ତି କଲେଜ ପିଲାର ସବୁ ଆସୁଛନ୍ତି ସବୁ ବାହାର ପିଲାର ସେ ବି ଅଲଗା ପ୍ରକାର ଲାଇବ୍ରେରୀ ସବୁ ଆସୁଛନ୍ତି କିଏ ପାଉ ଆଣିକି ନହେଲେ ନା ହେଇଠି ଗୋଟା ତମେ ଆସିଲା ହେଇଠି ଟେନସନ୍ ରଖିଛ ହେଇଛି ପାଉ ଫାଉ ଆଣିବି ମାର୍ଫାର ସେପଟେ ପାଉ ଯାଉଛୁ ଭୋକ ବି ଲାଗିଲାଣି ଖାଇବୁ ଆଉ କ'ଣ କହ ଭାଇମାନେ ଯାହା ଭାବୁଥିଲ ଯୋଉ ଏଇଠୁ ଆସିଲେ ରିସ୍କ ଅଛି ଇଏ ଅଛି ସେଗୁଡ଼ା ଭୁଲ କଥା ଆସ ଆରାମସେ ଏନ୍ଜୟ କର ବୁଲାବୁଲି କରିକି ଆସ କିଛି ପ୍ରୋବ୍ଲେମ୍ ନାହିଁ କିନ୍ତୁ ନିଜ ରିସ୍କରେ ଆସିବ ନିଜ ରିସ୍କରେ ଯିବ ଆମେ ଯେତେବେଳେ ଆସିଲୁ ଆମେ ଭାବିଲୁ ସେ ଉପରକୁ ଯିବୁ ବୋଲି କିନ୍ତୁ ଯାଇ ହେଲାନି ଆମେ ଏଇଠୁ ଏତିକି ଏମିତି ବୁଲିକି ଆସିଲୁ ସେ ମଉସା କିନ୍ତୁ ଭଲ କଥା କହିଲେ ଭଲ ମଉସା ହଉ ଏବେ ତ ସରିଗଲା ଖାଇବା ବାଇକ୍ଟା